नमस्कार ମୁଁ ଲକ୍ଷ୍ମୀଧର ମହାନ୍ତି ଆପଣ ସମସ୍ତଙ୍କୁ ଆଜିର ବିଶ୍ୱକର୍ମା ପୂଜା ଏବଂ ସଂକ୍ରାନ୍ତିରେ ହାର୍ଦ୍ଦିକ ସ୍ୱାଗତ। ଦୋସ୍ତ ଚାଲନ୍ତୁ ଆଜି ଆମେ କଥା ହେବା ନେଟୱାର୍କ ମାର୍କେଟିଂ ବିଜନେସ୍ରେ ହେଉଥିବା ଅବଷ୍ଟାକଲ୍ ଉପରେ ପ୍ରତିବନ୍ଧକ ଉପରେ। ତ କଥା ହେବା ପୂର୍ବରୁ ମୁଁ ଆପଣଙ୍କୁ କିଛି କହିଦେଉଛି ଯେ ଆପଣମାନେ ସମସ୍ତେ ଯେଉଁମାନେ ନେଟୱାର୍କ ମାର୍କେଟିଂ କରିସାରିଛନ୍ତି ଅଲରେଡ଼ି, ତ କରିବା ପୂର୍ବରୁ ସମସ୍ତଙ୍କୁ ପ୍ଲାନ୍ ଦେଖାଯାଇଥିବ ନିଶ୍ଚିତ ଭାବରେ। ସମସ୍ତେ ସେମିନାର ଆଟେଣ୍ଡ କରିଥିବେ କିମ୍ବା ହୋମ୍ ଟୁ ୱାନ୍ ପ୍ଲାନ୍ କରି ଦେଖିଥିବେ। ପ୍ଲାନ୍ ଆପଣ ଭଲ ଭାବରେ ବୁଝିସାରିଥିଲା ପରେ କେମିତି କାମ କରିବା, କ'ଣ କରିକି ବିଜନେସ୍କୁ ଆସିବା, ଏସବୁ ଜିନିଷ ଜାଣିସାରିଲା ପରେ ଯାଇକି ଆପଣ ବିଜନେସ୍କୁ ଆସିଛନ୍ତି, ଠିକ୍ ନା ନାହିଁ? ନିଶ୍ଚିତ ଭାବରେ ଠିକ୍ କଥା। ତ ଆପଣ ବିଜନେସ୍ ବର୍ତ୍ତମାନ କରିଛନ୍ତି, କିଛି ଗୋଟେ ପ୍ୟାକେଜ୍ କିଣିଛନ୍ତି ନିଜ ପାଇଁ ଆଉ ବିଜନେସ୍କୁ ଆସିସାରିଛନ୍ତି। ତ ବର୍ତ୍ତମାନ ଏବେ ହେଲା ଇନକମ୍ର, ଆମେ କେମିତି ଇନକମ୍ କରିବା। ତ ଆପଣମାନେ ଯେତେବେଳେ ବିଜନେସ୍ ଦେଖିଲେ ଆପଣ ମନକୁ ଲାଗିଲା ନିଶ୍ଚିତ ଯେ ଏଇ ବିଜନେସ୍ରେ ମୁଁ କିଛି କରିପାରିବି ବା ମୋର ଦେଖିଥିବା ସବୁ ସ୍ୱପ୍ନ ପୂରଣ କରିପାରିବି। ଠିକ୍ କଥା। ତ ସ୍ୱପ୍ନ କ'ଣ? ବାହାର ଦିନରେ ଆଜି ପର୍ଯ୍ୟନ୍ତ ଯାହା କାମ କରିଛି ଆମେ, କିଏ ଚାକିରି କରିଛି, କିଏ ଦୋକାନ କରିଛି, କିଏ ଚାଷ କାମ କରିଛି, କିଏ ଯେକୌଣସି ବି କାମ କରିଛି, ସେ କାମ କରିକି ଆମେ କେତେ ଧନୀ ହେଇପାରିଛେ, କେତେ ଆମର ସ୍ୱପ୍ନ ପୂରଣ କରିପାରିଛେ, ପିଲାଙ୍କ ପାଇଁ କେତେ ବ୍ୟାଙ୍କ ବାଲାନ୍ସ କରିପାରିଛେ, କେତେ ମହଲା ଘର କରିଛେ, କେତେଟା ଗାଡ଼ି କିଣିଛେ, କେତେଟା ବଙ୍ଗଳା କରିଛେ, କ'ଣ କରିଛେ? କିଛି କରିନି। ଆଣୁଛେ, ଖାଉଛେ, ବାସ୍ ଶେଷ। ଏଇଭଳିଆ ଚାଲିଛି, ମୋ ଜିନ୍ଦଗିରେ ବି ଚାଲିଛି, ଆପଣଙ୍କ ଜୀବନରେ ବି ଚାଲିଛି। ପ୍ରାୟ ଦେଖିବାକୁ ଗଲେ 95% ଲୋକଙ୍କ ଜୀବନରେ ଏଇଟା ହିଁ ଚାଲିଛି, ଠିକ୍ ନା ନାହିଁ? ମୁଁ ଭାବୁଛି ଏଇଟା ଠିକ୍ କଥା। ତ ଯେତେବେଳେ ଆପଣ ବିଜନେସ୍କୁ ଆସିଲେ, ବିଜନେସ୍ ବିଷୟରେ ଆମେ କଥା ହେବା। ଯେତେବେଳେ ଆପଣ ବିଜନେସ୍କୁ ଆସିଲେ, ଆପଣ ପ୍ଲାନ୍ ଦେଖିଲେ, ପ୍ଲାନ୍ ବୁଝିଲେ, ପ୍ଲାନ୍ ଆପଣଙ୍କୁ ବୁଝାଗଲା ଯେ ଆମକୁ ଏଇଠି 4-5ଟା ବର୍ଷ ଯୋଡ଼ି ହେଇକି ରହିବାର ଅଛି, କାହା କଥା ଶୁଣିବାର ନାହିଁ, କାହାକୁ କିଛି ପଚାରିବାର ନାହିଁ ନିଜେ, ଏବଂ କୌଣସି ନେଗେଟିଭ୍ କଥା ମୁଣ୍ଡରେ ଭର୍ତ୍ତି କରିବାର ନାହିଁ। ମୁଖ୍ୟ କାମ ଆମର ସରିଯାଇଛି, ଆମେ ଗୋଟେ ପ୍ୟାକେଜ୍ କିଣିଦେଇଛି ବିଜନେସ୍ରେ। ବର୍ତ୍ତମାନ ଆମେ ଏଠି କେମିତି ଇନକମ୍ କରିବା। ତ ଇନକମ୍ କରିବା ପାଇଁ ଆମେ କରୁଛେ କ'ଣ? ଆପଣ ନିଜକୁ ନିଜେ ପଚାରନ୍ତୁ। ଯେଉଁ ଜିନିଷ ପ୍ଲାନ୍ ଦେଖିଲା ବେଳେ ଆପଣଙ୍କୁ କୁହାଯାଇଥିଲା, ଆପଣ କ'ଣ ସେ ଜିନିଷ କରୁଛନ୍ତି, ତାକୁ ପାଳନ କରୁଛନ୍ତି? ମୁଖ୍ୟତଃ ଛୋଟ ଛୋଟ କଥା ଯଦି ଆପଣ କହିବେ, ଗୁଡ଼୍ ମର୍ଣ୍ଣିଂ କଲ୍ ସବୁଦିନ କରୁଛନ୍ତି ସିନିୟରଙ୍କୁ? ନା। ଡେଲି ବେସିକ୍ରେ ପ୍ଲାନ୍ ଦେଖୁଛନ୍ତି? ନା। ସବୁବେଳେ କ'ଣ ଆପଣ ଟ୍ରେନିଂ ମିଟିଂ ଆଟେଣ୍ଡ କରୁଛନ୍ତି, ସେମିନାର? ନା। ଗ୍ରୁପ୍ ମିଟିଂ ଆଟେଣ୍ଡ କରୁଛନ୍ତି? ନା। ତାହେଲେ କ'ଣ କରୁଛନ୍ତି? ଆଚ୍ଛା ଥରେ ଚିନ୍ତା କରନ୍ତୁ ତ, ଆପଣ ଚାକିରି କରିଛନ୍ତି, ଚାକିରିରେ 28 ଦିନ ଆପଣ ଚାକିରିକି ଯିବେନି, ଆପଣଙ୍କୁ କ'ଣ ଦରମା ମିଳିବ ନା ଚାକିରି ନେଇ ରହିବ? ଆପଣ ଚାଷ କାମ କରିଛନ୍ତି, ଜମିକୁ ଦେଖିବାକୁ ଯିବେନି, ପାଣି ରହିଲା କି ଗଲା କି ସାର ଦେବା କ'ଣ ଦେଖିବାକୁ ଯିବେନି, ଧାନ ଫଳିବ ଗଛରେ? ନା। ସ୍କୁଲରେ ନାଁ ଲେଖିଛନ୍ତି, ସ୍କୁଲ ଆଟେଣ୍ଡ କରୁନାହାନ୍ତି, ଆପଣ ପରୀକ୍ଷା ଦେଇପାରିବେ? ନା। ବାଡ଼ିରେ ଗୋଟେ ଶାଗ ବୁଣି ଦେଇଛନ୍ତି, ଶାଗର ଯତ୍ନ ନେଉନାହାନ୍ତି, ତା ଚାରିପଟେ ବାଡ଼ ଦେଇନାହାନ୍ତି, ସେଥିରେ ପାଣି ଛିଞ୍ଚୁ ନାହାନ୍ତି, ମଞ୍ଜି ବାସ୍ ଖାଲି ଗୋଟେ ଥର ମାଟି ତାଡ଼ି ଦେଇଛନ୍ତି, ତାପରେ ଶାଗ ମଞ୍ଜି ବୁଣି ଦେଇଛନ୍ତି, ଶାଗ ପକାଇ ଦେଇଛନ୍ତି, ଶାଗ ଫଳିବ? ନା। ତ ଯଦି ସେଇଥିରେ ଏଇସବୁ ଛୋଟ ଛୋଟ ଜିନିଷ ହେଇପାରୁନି, ତାହେଲେ ଏତେ ବଡ଼ ଆମେ ବିଜନେସ୍ରେ ଦେଖିଛେ, ଏତେ ବଡ଼ ଆମ ଜୀବନ ପରିବର୍ତ୍ତନର ଗୋଟେ ସ୍ୱପ୍ନ ଦେଖିଛେ ଆମେ, ଏତେ ସହଜରେ କ'ଣ ସମ୍ଭବ ହୋଇପାରିବ? ଥରେ ଚିନ୍ତା କରନ୍ତୁ, ଥରେ ଭାବନ୍ତୁ। ତ ଯେଉଁ ଜିନିଷ କୁହାଯାଇଛି ଆପଣମାନଙ୍କୁ, ଯେଉଁ ଜିନିଷ ସିନିୟରମାନେ କରିକି ଆଜି ସଫଳ, ସେଇ ଜିନିଷ କ'ଣ ଆମେ କରୁଛେ? ଲିଷ୍ଟ କ'ଣ 150 କମ୍ପ୍ଲିଟ୍ କରିଛେ? ଯଦି କମ୍ପ୍ଲିଟ୍ କରିଛେ, ସେଇ ଲିଷ୍ଟରୁ କ'ଣ ଆମେ ପ୍ଲାନ୍ ଦେଖେଇଛେ? ଶନିବାର ଠିକ୍ରେ ଇନଭାଇଟ୍ କ'ଣ କରିଛେ? ରବିବାର ଦିନ ସେମିନାରକୁ କ'ଣ ଲୋକଙ୍କୁ ଆମେ ନେଇକି ଯିବା ସହିତ ଆମେ ନିଜେ ଯାଉଛେ? ଡେଲି 1-to-1 ପ୍ଲାନ୍ କ'ଣ କରୁଛେ? ହୋମ୍ ପ୍ଲାନ୍। ଗ୍ରୁପ୍ ମିଟିଂ କରୁନେ, ସେମିନାର ଆଟେଣ୍ଡ କରୁନେ, ଟ୍ରେନିଂ ଯାଉନେ, କିଛି ଶିଖୁନେ, କିମ୍ବା ଆମ ଡାଉନଲାଇନ୍କି ଆମେ ସାଙ୍ଗରେ ନେଇକି ଯାଉନେ, ସିନିୟରଙ୍କ କଥା କିଛି ମାନୁନେ, ତାହେଲେ ଆମେ କେମିତି ସଫଳ ହେବା? କେବେ ଚିନ୍ତା କରିଛନ୍ତି? ଏମିତି କରିବା ଦ୍ୱାରା ଆପଣ 5 ବର୍ଷ ପରିବର୍ତ୍ତେ 50 ବର୍ଷ ଯଦି ବିଜନେସ୍ରେ ଚାଲିବେ ସଫଳ କରିବେ ନାହିଁ, ଯଦି ନିଜ ଇଚ୍ଛାରେ ଚାଲିବେ। ତେଣୁକରି ନିଜ ଇଚ୍ଛାକୁ ଛାଡ଼ି ଦିଅନ୍ତୁ। ସିନିୟରମାନେ ଯେଉଁ ରାସ୍ତା
ଯେଉଁ କଥା ଆପଣଙ୍କୁ କହିଛନ୍ତି ଯଦି ସେଇ କଥାରେ ଆପଣ ଚଳିଲେ ତାହେଲେ ଆପଣ ନିଶ୍ଚିତ ଭାବରେ ଏଠି ସଫଳ ହୋଇପାରିବେ। ଚାଲିବେ ମୋ କଥାରେ ତାଳ ଦେଇ ମୋ ସାଥରେ ସାଥ ଦେଇ ଆପଣ ଚାଲିପାରିବେ? ଯଦି ଚାଲିବେ ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଇକି କହୁଛି ଆପଣ ଏଠି ନିଶ୍ଚିତ ସଫଳ ହୋଇଯିବେ। କେବଳ ଏଇ ଟିକେ ଟିକେ କଥା ମାନିକି ଚାଲନ୍ତୁ। ଡେଲି ବସିକରି ପ୍ଲାନ୍ କରନ୍ତୁ। ସିନେଙ୍କୁ ଟିକେ ଗୁଡ଼୍ ମର୍ଣ୍ଣିଂ କଲ୍ କରନ୍ତୁ। ଲିଷ୍ଟରୁ ପ୍ଲାନ୍ ଦେଖିବା ଆରମ୍ଭ କରନ୍ତୁ। ଶନିବାର ଦିନ ଇନଭାଇଟ୍ କରନ୍ତୁ। ଟ୍ରେନିଂ ମିଟିଂ ଟିକେ ଆଟେଣ୍ଡ କରନ୍ତୁ। ହଁ, ବନ୍ଦ କରିପାରିବେ ଯଦି ସେତିକି ଇମ୍ପୋର୍ଟାନ୍ସ ବା ଏମର୍ଜେନ୍ସି ଆପଣଙ୍କର ଅଛି। ଯଦି ସେମିତି କିଛି ନାହିଁ ଆପଣ ବାହାନା କରିବେ ସାର୍ ଆଜି ବର୍ଷା ହେଲା, କାଲି ଖରା ହେଲା, ପରଦିନ ଶୀତ ହେଲା, ମୋତେ ଗାଡ଼ି ମିଳିଲାନି, ମୋର ଏମିତି ହେଇଗଲା ସେମିତି ହେଇଗଲା, ପୁଣି ପଳେଇ ଆସିଲେ, ଏମିତି କଲେ ଚଳିବନି। ନିଜ ଜୀବନରେ ଯେଉଁ ଜିନିଷ ଚଳୁନି ଏଠି ବି ସେ ଜିନିଷ ଜମା ଚଳିବନି। ବାହାନା ଛାଡ଼ନ୍ତୁ, କାମ କରିବାରେ ଧ୍ୟାନ ଦିଅନ୍ତୁ, ଆଗକୁ ବଢ଼ନ୍ତୁ। ବହୁତ କାମ କରିବା, ବହୁତ ଇନକମ୍ କରିବା, ଲୋକଙ୍କୁ କରିକି ଦେଖାଇବା। ଆପଣ କହିବେ ସାର୍ ଲୋକ ତ ଆମକୁ ଚୁଗୁଲି କରୁଛନ୍ତି। କରନ୍ତୁ, ଦିନେ କରିବେ, 2 ଦିନ କରିବେ, 15 ଦିନ କରିବେ, ମାସ କରିବେ, 6 ମାସ ପରେ ଦେଖିବେ କିଛି ଆଉ କହିବେନି। ସେଇଟା ସେମାନଙ୍କର ଅଭ୍ୟାସରେ ପରିଣତ ହେଇଯିବ। ହଠାତ୍ ଗୋଟେ ନୂଆ କାମ କଲେ ସମସ୍ତେ କହିବେ, କେବଳ ଏଇ କାମ ନୁହେଁ, ସମସ୍ତେ କହିବେ। କହି ଯଦି ଗୋଟେ ଜିନିଷ ଆପଣ ସେଇଟା ଶୁଣିବେ ତାହେଲେ ବନ୍ଦ ତାକୁ କରିଦିଅନ୍ତୁ। ଆପଣଙ୍କ ସ୍ୱପ୍ନକୁ ଭାଙ୍ଗି ଦିଅନ୍ତୁ। ନିଜ ପିଲାକୁ ଗୋଟେ ବଡ଼ ସ୍କୁଲ କଲେଜରେ ପଢ଼ିବା ସ୍ୱପ୍ନ ଭାଙ୍ଗି ଦିଅନ୍ତୁ। ବଡ଼ ଘର କରିବା ସ୍ୱପ୍ନ ଛାଡ଼ି ଦିଅନ୍ତୁ। ଗାଡ଼ି କରିବା ସ୍ୱପ୍ନ ଛାଡ଼ି ଦିଅନ୍ତୁ। ବହୁତ ପଇସା ଇନକମ୍ କରିବା ସ୍ୱପ୍ନ ଛାଡ଼ି ଦିଅନ୍ତୁ। ଯଦି ଗୋଟେ ଆପଣ ପରିସ୍ଥିତିରେ କିଛି ଅସୁବିଧା ହେଇଗଲା, ଯେଉଁ ଲୋକମାନେ ଆଜି କହିଛନ୍ତି ସେମାନେ ଆପଣଙ୍କ ପଛରେ ଛିଡ଼ା ହେବେ ନା। କିନ୍ତୁ ଯଦି ଆପଣ ଏ ବିଜନେସ୍ କରିଥିବେ, ଏ ବିଜନେସ୍ ଆପଣଙ୍କୁ ପୁରା ଏକଦମ ସପୋର୍ଟ କରିକି ଛିଡ଼ା ହେବ। ଆପଣଙ୍କ ସାମ୍ନାରେ ଆସିକି ଛିଡ଼ା ହେବ। ଯେତେବେଳେ ଯାହା ପଇସା ଦରକାର ଆପଣଙ୍କୁ ମିଳିପାରିବ। କରନ୍ତୁ ତ, ଫିଲ୍ଡକୁ ବାହାରନ୍ତୁ, କାମ କରନ୍ତୁ, ମଜା ଲାଗିବ। ସେଥିପାଇଁ ଏ ବିଜନେସ୍କୁ କୁହାଯାଏ ଡାଇରେକ୍ଟ ଦିଲ୍ ସେ। ଆପଣଙ୍କ ହୃଦୟରୁ ଯଦି ଆପଣ ଗୋଟେ ହୃଦୟରେ କଥା ଶୁଣିବେ, ହୃଦୟ କଥା ସହିତ ଚାଲିବେ, ତାହେଲେ ଆପଣଙ୍କ ବିଜନେସ୍ ସଫଳ ହୋଇଯିବ। ନିଜ ହୃଦୟ ଯାହା କହୁଛି ସେଇଟା ଶୁଣିକି ଚାଲନ୍ତୁ। ବାହାର ଲୋକ କିଏ କ'ଣ କହିଲା ସେଇ କଥା ପ୍ରତି ଧ୍ୟାନ ଦିଅନ୍ତୁ ନାହିଁ। ବହୁତ ଏଠି ସଫଳ ହୋଇପାରିବେ, ବହୁତ ଇନକମ୍ କରିପାରିବେ, ବହୁତ ଆଗକୁ ଯାଇପାରିବେ। ନିଜର 3 ପିଢ଼ିକୁ ଏଠି ଆପଣ ସିକ୍ୟୁର୍ କରିପାରିବେ। କରିବା ଆପଣ ଏଠି ଡାଇମଣ୍ଡ ହେବେ। ସମସ୍ତେ ଏଠି ଡାଇମଣ୍ଡ ହୋଇପାରିବେ। କିଛି ପଢ଼ା ଲେଖା ଦରକାର ନାହିଁ, କୌଣସି ଜିନିଷ ଆବଶ୍ୟକତା ନାହିଁ। ଠିକ୍ ଅଛି, ପୁଣି କେବେ କଥା ହେବା। ଧନ୍ୟବାଦ, ନମସ୍କାର। ଯଦି ମୋ କଥା ଆପଣଙ୍କୁ ଭଲ ଲାଗିଛି ତାହେଲେ ଅନ୍ୟ ଆପଣଙ୍କର ଡାଉନଲାଇନ୍ମାନଙ୍କୁ ପହଞ୍ଚାଇ ଦିଅନ୍ତୁ।